ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ କିପରି ଭାବରେ ଯଦି ଗୋଟେ ସିମ୍ପଲ୍ ପ୍ରେଜେଣ୍ଟର ଗୋଟେ ଓଡ଼ିଆରେ ବାକ୍ୟଟେ ଅଛି ତ ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି ତ ତାହା କିପରି ଟ୍ରାନ୍ସଲେସନ୍ କରାଯାଏ। ବର୍ତ୍ତମାନ ଯଦି ମୁଁ କହିଥିଲି ଯେ ହାତୀ, ଯେପରିକି ଆମେ ଏକ୍ଜାମ୍ପଲ୍ଟା ନେବା, ପ୍ରିଭିୟସ୍ ଏକ୍ଜାମ୍ପଲ୍ଟା ନେବା ଯେ ହାତୀ, ଏଇଟା ହାତୀ ମାନେ ଘାସ ଖାଏ, କିନ୍ତୁ ଆମେ ଯଦି ଲେଖିବା ହାତୀ ମାନେ ଘାସ ଖାଆନ୍ତି ନାହିଁ, କିମ୍ବା ଲେଖିବା ଯେ ହାତୀ ମାନେ ଘାସ ଖାଆନ୍ତି କି, ଯଦି ପ୍ରଶ୍ନ ପଚାରିବା କିମ୍ବା ନାହିଁ ଅର୍ଥରେ ପ୍ରକାଶ କରିବା। ଆଉ ଗୋଟେ ହାତୀ ମାନେ ଘାସ ଖାଆନ୍ତି କି, ଏଇ ତିନି ପ୍ରକାର ବାକ୍ୟକୁ କିପରି ପରିବର୍ତ୍ତନ କରିବା। ଯଦି ଲେଖା ହେଇଥିବ ହାତୀ ମାନେ ଘାସ ଖାଏ, ତ ସେଇ ତିନି ପ୍ରକାର ବାକ୍ୟ ଅଛି। ତ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତ ତିନିଟା ସେଣ୍ଟେନ୍ସ ଜାଣିଥିବ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ then negative sentence, then interrogative negative sentence. What is an interrogative sentence? ଯେତେବେଳେ ଆମେ ଯେତେବେଳେ ଆମେ ପ୍ରଶ୍ନ ପଚାରୁ ତାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରିକି ହାତୀ ମାନେ ଘାସ ଖାଆନ୍ତି କି, ଏଇଟା ହେଉଛି ପ୍ରଶ୍ନ ପଚରା ଯାଉଛି। ତ ଯେଉଁ ବାକ୍ୟରେ, ଯେଉଁ ଓଡ଼ିଆ ବାକ୍ୟରେ ପ୍ରଶ୍ନ ପଚରା ଯାଇଥିବ ତାହାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଆଉ ଯେଉଁ ବାକ୍ୟରେ ନାହିଁ ଦର୍ଶାଉଥିବ, ଯେପରିକି ହାତୀ ମାନେ ଘାସ ଖାଆନ୍ତି ନାହିଁ, ଏଇଟା ନାହିଁ ପ୍ରକାଶ କରାଗଲା, ତ ଏଇଟାକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଆଉ ଯେଉଁ ବାକ୍ୟରେ ଉଭୟ ବୋଥ ନାହିଁ କୁହାଯାଇଥିବ ଏବଂ ପ୍ରଶ୍ନ ପଚରା ଯାଇଥିବ, ତାହାକୁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କୁହାଯାଏ। ଯେମିତିକି ହାତୀ ମାନେ ଘାସ ଖାଆନ୍ତି କି, ଖାଆନ୍ତି ନାହିଁ କି, ସରି ହାତୀ ମାନେ ଘାସ ଖାଆନ୍ତି ନାହିଁ କି, ଏଠାରେ ପ୍ରଶ୍ନ ପଚରା ଯାଉଛି କିନ୍ତୁ ପୁଣି ନାହିଁ ବି କୁହାଯାଉଛି, ତ ଏହାକୁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କୁହାଯାଏ। ତ ତିନି ପ୍ରକାର ବାକ୍ୟ ଆମେ ଜାଣିଲେ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯେଉଁଥିରେ ପ୍ରଶ୍ନ ପଚରା ଯାଉଥିବ, ନେଗେଟିଭ୍ ଯେଉଁଥିରେ ନାହିଁ କରାଯାଇଥିବ, ଯେଉଁଥିରେ ପ୍ରଶ୍ନ ପଚରା ଯାଇଥିବ ଆଉ ନାହିଁ କରାଯାଇଥିବ, ତାକୁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କୁହାଯାଏ। ତ ବର୍ତ୍ତମାନ ଆମେ ଗୋଟେ ବାକ୍ୟ ଅଛି, ତ ସାଧାରଣ ବାକ୍ୟକୁ ଆମେ କୁହାଯାଏ ଆସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେପରିକି ହାତୀ ମାନେ ଘାସ ଖାଏ, ତ ଏଇଟା କୁହାଯାଏ ଆସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଏଇଟା ସାଧାରଣ ଭାବରେ କୁହାଗଲା, ଯେଉଁ ବାକ୍ୟଟା ଆମେ କହୁ ତାହାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ତ ମୁଁ ଯେତେବେଳେ ସେଣ୍ଟେନ୍ସ ଟାଇପ୍ସ ପଢ଼େଇବି ସେତେବେଳେ କ୍ଲିୟରଲି ମୁଁ ତାକୁ ବୁଝେଇବି, ଏମିତି ଖାଲି ଜଷ୍ଟ ବୁଝେଇ ଦେଇଛି। ତ ବର୍ତ୍ତମାନ ଆମେ ନେବା ହାତୀ ମାନେ ବର୍ତ୍ତମାନ କିପରି ଭାବେ ଇଣ୍ଟ୍ରୋଗେଟିଭ୍ କରିବା। ସିମ୍ପଲ୍ ପ୍ରେଜେଣ୍ଟର ଯଦି ଅଛି ତ ତାକୁ କିପରି ଇଣ୍ଟ୍ରୋଗେଟିଭ୍ କରିବା। ତ ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ତ ମୁଁ ବର୍ତ୍ତମାନ କହୁଛି ଯେ ଗୋଟେ ସେଣ୍ଟେନ୍ସ ଅଛି, ତ ତାକୁ କିପରି ଇଣ୍ଟ୍ରୋଗେଟିଭ୍କୁ କନଭର୍ଟ କରିବା, ପରିବର୍ତ୍ତନ କରିବା। ଇଣ୍ଟ୍ରୋଗେଟିଭ୍ ମାନେ ତ ପ୍ରଶ୍ନ ପଚାରିବା। ଯଦି ଗୋଟେ ବାକ୍ୟ ଅଛି ତ ସେଇ ବାକ୍ୟକୁ ଆମେ କିପରି ପ୍ରଶ୍ନବାଚକ ଶବ୍ଦକୁ ପ୍ରଶ୍ନବାଚକ ବାକ୍ୟକୁ ପରିବର୍ତ୍ତନ କରିବା, ସେଇଟା ମୁଁ କହିବାକୁ ଯାଉଛି। ଆମେ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ ପଢ଼ିଥିଲେ ସେତେବେଳେ ଦୁଇଟି ଫର୍ମୁଲା ଜାଣିଥିଲେ। ତ ଦୁଇଟା ଫର୍ମୁଲା, ଗୋଟେ ସିଙ୍ଗୁଲାର ପାଇଁ ଗୋଟେ ଫର୍ମୁଲା, ଯେତେବେଳେ ସବଜେକ୍ଟଟା ସିଙ୍ଗୁଲାର ହେଉଛି ସେତେବେଳେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗୁଛି, ସେଇଟା ଗୋଟେ ଫର୍ମୁଲା। ଆଉ ଯେତେବେଳେ ସବଜେକ୍ଟଟା ପ୍ଲୁରାଲ୍ ହେଉଛି, ସେଇ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗୁନି, ତ ସେଇଟା ହେଲା ଦୁଇଟା। ତ ଦୁଇଟା ଫର୍ମାଟ୍ ଜାଣିଛେ। ତ ବର୍ତ୍ତମାନ ଯେପରି ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଦୁଇଟି ଫର୍ମାଟ୍ ଜାଣିଥିଲେ, ସିଙ୍ଗୁଲାର ପାଇଁ ଫର୍ମାଟ୍ଟେ, ପ୍ଲୁରାଲ୍ ପାଇଁ ଫର୍ମାଟ୍ଟେ। ସେହିପରି ଭାବରେ ଆମେ ବର୍ତ୍ତମାନ ଇଣ୍ଟ୍ରୋଗେଟିଭ୍ ମାନେ ଯେତେବେଳେ ପ୍ରଶ୍ନ ପଚରା ଯାଉଛି ସେଇଥିରେ ମଧ୍ୟ ଦୁଇଟି ଫର୍ମାଟ୍ ଜାଣିବା, ସିଙ୍ଗୁଲାର ପାଇଁ, ପ୍ଲୁରାଲ୍ ପାଇଁ। ତ ମୁଁ ବର୍ତ୍ତମାନ ସେଇ ବିଷୟରେ କହିବାକୁ ଚାହୁଁଛି। ପ୍ରଥମେ ମୁଁ କହୁଛି ସିଙ୍ଗୁଲାର। ତ ଆମେ ଯେତେବେଳେ ସିଙ୍ଗୁଲାର ପାଇଁ ଫର୍ମାଟ୍ଟା ଜାଣିଥିଲେ ସିମ୍ପଲ୍ ପ୍ରେଜେଣ୍ଟରେ, ତାହା କିପରି ଥିଲା? ସବଜେକ୍ଟ ସିଙ୍ଗୁଲାର, ଭର୍ବରେ ଏସ୍ କିମ୍ବା ଇଏସ୍, ଅବଜେକ୍ଟ, ତାପରେ ଫୁଲ୍ ଷ୍ଟପ୍ ବ୍ୟବହାର କରାଯାଏ। ବର୍ତ୍ତମାନ ଯେତେବେଳେ ଏହାକୁ ଆମେ ପରିବର୍ତ୍ତନ କରିବା ପ୍ରଶ୍ନ ପଚାରିବା ପାଇଁ, ତାହା କିପରି ହେବ ନା ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଭର୍ବରେ ଏସ୍ ଲାଗିଥାଉ କିମ୍ବା ଇଏସ୍ ଲାଗିଥାଉ, ଯଦି ଭର୍ବରେ ଯେକୌଣସି ଦୁଇଟା ଲାଗିଥାଉ, ସେ କେବଳ ମୁଁ କହୁନି ଯେ ଇଏସ୍ ପାଇଁ କିମ୍ବା ଏସ୍ ପାଇଁ, ଯେକୌଣସିଟି ଲାଗିଥାଉ, ସେଇଥିରେ ଯଦି ଲାଗିଥିବ ତ କ'ଣ କରିବା ନା
तो इंट्रोगेटिव किपरि हेइबो ता प्रथमे कोन करिया ना डज लिखिबा तो जो सब्जेक्टटा सिंगुलर थिला सिंगुलर लिखिदबा किंतु वर्ब लिखिया वर्ब रे जो एस किबा एस लिखिबानी तो वर्तमान एइठे जो एस लागू किबा एस लागू ता ईएस को परिवर्तन होई था एस लाइथिले भी ईएस हेइजबो एस ईएस लाइथिले भी ईएस हेइबो तो एइठा केवल ईएस लागिबो डूस लिखिबारिया डी ओ एस आमे लिखिबारिया नाही भूल सब डी ओ ईएस लिखा जाय बर्तमान एति गला तो सिंगुलर को जितले सब्जेक्ट सिंगुलर अछि तो एही परि भाबरे आमे परिवर्तन करिबा जंदी एही भला सेंटेंस थिबो तो एही भला को परिवर्तन करिबा बर्तमान गोटे उदाहरण दे दमाकू चाहूछु प्रथम कोन हाथी घास खाए तो हाथी होउची कोन सिंगुलर सब्जेक्ट तो फॉर्मूला जे कोन हाथी हाथी लिखि दो एलिफेंट में एलिफेंट तो खाए खाएला भर्ब तो जेहेतु एटा सिंगुलर भर्ब सॉरी सिंगुलर सब्जेक्ट रे हम भर्ब रे एस के एस लिखबा बर्तमान ईट रे एस लागिवो तो इट्स लिखि देले कोन खाए ग्रास घास खाए तो फुल स्टॉप व्यवहार कले बर्तमान देखन डिक्लेरेटिव सेंटेंस रे फुल स्टॉप व्यवहार कर जाय किंतु इंट्रोगेटिव रे जेहेतु जे कोनोसी क्वेश्चन आमे उड़िया रे जानि छे जे प्रश्न पचारि गल जे कोनोसी वाक्य रे प्रश्न पचारा जे से सेथरे क्वेश्चन मार्क लिखा जाय से सही परि क्वेश्चन मार्क ए दीटा मध्ये पार्थक्य होउछि जे एथरे हमर डॉट टा व्यवहार कर जाय जाके फुल स्टॉप कहा जाय आउ तो इधर क्वेश्चन मार्क यूज करे बर्तमान देखो हाथी घास खाए कि तो आकु आमे कोन आमे लेखुतले हाथी घास खाए तो हाडा भी मध्ये सिंपल प्रेजेंट कारण ए अछि आबडे भी मध्ये अछि हाथी घास खाए कि एटा कीटा को छाडी देले तो एडे भी लिखा जाय छि कोन हाथी घास खाए तो हा मध्ये सिंपल प्रेजेंट तो सही परि भाबरे आमे भी ट्रांसलेशन करबा किंतु एटा प्रश्न पचारा जाय छि तो आमे जानि जे एई फार्मूला किंतु वर्तमान एईटा को परिवर्तन करिया कि परि तो एई जिंसटा को मध्ये हमें लिखि परिबा जे कोन एलिफेंट डज इट राइस डज इट ग्रास सॉरी ग्रास एई मध्ये लिखि परिया तो एई जिंसटा हम लिखि परिया तो जेतबेले हमें प्रश्न पचारा जाए सेतबेले एई जिंसटा को माने डज टा को आगो को नै जाए सब्जेक्ट रो आगो को नै जाए सब्जेक्ट को आगो को नै गले हमरो प्रश्नवाचक डी मिलि जो तो हमें इठे लिखि देले कोन तो इठे लिखिबा कोन डज एलिफेंट इट ग्रास तो यह प्रश्न पचारा गला तो प्रश्न पचारे केबे फुल स्टॉप यूज करबनी सबले क्वेश्चन मार्क यूज कर तो लिखा जी कोन हाथी घास खाए कि तो हम लिखिले डज एलिफेंट इट ग्रास सेथरे ए परिहारे परिवर्तन करा जाए तो जेतबेले प्रश्न पचारा जाए सेतबेले केवल सेतबेले डज को जंदी सिंगुलर सब्जेक्ट अछि तो प्रथम डज लिखा जाए तापर साधारण भाबे लिखा जाए किंतु वर्ब रे एस किबा एस लिखिबनी तो हमें आ गोटे उदाहरण दबा मु भात खाए कि मु क्रिकेट मु खेले कि प्रश्न पचारला मु खेले कि प्रथमे देखो वर्तमान सिंगुलर तो मु गोटे कथा कहया भूली जाइछि तो कौन ना कोठे डज केवल थर्ड पर्सन सिंगुलर रे ही थर्ड गुंती गोटे सब्जेक्ट रा थर्ड पर्सन सिंगुलर तेबे वर्ब रे एस किबा एस लागे जदी जेपरि कि हमें पढिथिले जे तो थर्ड पर्सन सिंगुलर रे केवल ही वर्ब रे एस किबा एस लागिबो अन्य जते सब रहले आई यू आउ थर्ड पर्सन प्लुरल रे एस किबा एस लागिबो नै एडा भूली जाइतिल कहया पई आउ मु कहिथिल केवल दे सिंगुलर लागिबो जंती कहिबी सिंगुलर तो ए दुटा जिंस भूल हे जिवो आई आ यू पाखरे केबे भी हेले वर्ब रे एस लागेनी सिंपल प्रेजेंट रे तो आ गोटे कथा तो आमे इधर जंती साधारण एटा लेखे मु खेले कि तो मु लिखि देबी प्रथमे कोन मु खेले तो आको आमे प्रथमे सिंपल आको डिक्लेरेटिव सेंटेंस लिखिया मु खेले ए पडुजी तो खेले तो आमे जतबे लिखिबे कोन मु खेले आडे के खेलुची मु आई प्ले तो फुल स्टॉप तो एडा मध्ये लिखिबा आई डू प्ले तो
ବର୍ତ୍ତମାନ ଦେଖ ଭର୍ବ ପରେ କୌଣସି ଏସ୍ କିମ୍ବା ଏସ୍ ନାହିଁ ତ ଏଠି ଲେଖିଦେଲେ ଆଇ ଡୁ ପ୍ଲେ। ଯଦି ଧର କରି ଏଇଠି ଏସ୍ କିମ୍ବା ଏସ୍ ଲେଖିଥାନ୍ତେ ତେବେ ଏଇଠି ଆମେ ଡଜ୍ ଲେଖିଥାନ୍ତେ। ତ ଯେହେତୁ ଏଇଟା ସିଙ୍ଗୁଲାର ନାହିଁ ତ ଏଇ ଜିନିଷଟା ହେଉଛି ଏକ୍ସେପସନାଲ ବା କିଛି ଏଇ କିଛି ଦି ତିନି ମାତ୍ର ଆଇ ଆଉ ୟୁ ପାଇଁ ଆମେ ସିଙ୍ଗୁଲାର ପାଇଁ ସବଜେକ୍ଟଟା ସିଙ୍ଗୁଲାର ହେଲେ ବି ମଧ୍ୟ ଏସ୍ କିମ୍ବା ଏସ୍ ଲଗେଇ ପାରିବାନି। ତେଣୁ ଆମେ ଯେତେବେଳେ ଆଇ ଅଛି ମୁଁ ସେତେବେଳେ ଆମେ କ'ଣ ଲେଖୁଛେ ଆଇ ଡୁ ଲେଖିବା ସରି ଡୁ ଆଇ ପ୍ଲେ ଲେଖିବା, କିନ୍ତୁ ଲେଖିପାରିବାନି ଆମେ ଡଜ୍ ଆଇ ପ୍ଲେ, କାରଣ ଭୁଲ ଏଇଟା। କାରଣ ଆମେ କହିଛେ ଯେ ଫାର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନ ସିଙ୍ଗୁଲାରରେ ଡଜ୍ ବ୍ୟବହାର ଯେଉଁ ଭର୍ବରେ ଏସ୍ ଏସ୍ ବ୍ୟବହାର ହୁଏନି। ତ ଆମେ ଏହିପରି ଭାବେ ପ୍ରଶ୍ନ କଲେ। ତ ଆଉ ଗୋଟେ ଜିନିଷ ଲେଖିବା, ତ ଯେପରି ଆଉ ଗୋଟେ ଏକ୍ଜାମ୍ପଲ୍ ତ ଆଉ ଗୋଟେ ଉଦାହରଣ ନେବା, ତୁମେ ଇଂଲିଶ ପଢ଼ କି। ତ ଆମେ ଯଦି ଆର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆମେ ସାଧାରଣ ଆମେ କ'ଣ ଆର ପ୍ରଶ୍ନ ପଚାରାଇଛି ବିନା ପ୍ରଶ୍ନ ପଚାରି କ'ଣ ଲେଖିପାରେ ତୁମେ। ତ ପ୍ରଥମେ ତୁମେ ଇଂଲିଶ ପଢ଼ କି, ଇଂଲିଶ ପଢ଼ ପ୍ରଥମେ ପଢ଼। ତ ତୁମେ ଯେହେତୁ ଏଇଟା ଥାର୍ଡ଼ ପର୍ସନ ତ ଆମେ ଲେଖିବା ଥାର୍ଡ଼ ପର୍ସନ ସରି ଏଇଟା ସେକେଣ୍ଡ ପର୍ସନ ସିଙ୍ଗୁଲାର ତ ଏଇଟା ଡଜ୍ ଲାଗିବନି। ତ ୟୁ ରିଡ୍ ଇଂଲିଶ, ତୁମେ ଇଂଲିଶ ପଢ଼ ତ ଲେଖ ଏଇଟା ହେଲା। କିନ୍ତୁ ଯେହେତୁ ଏଇଟା ପ୍ରଶ୍ନ ପଚାରାଯାଇଛି ତ ଏଇଠି ଆମେ ଏମିତି ଲେଖି ଦେଇପାରିବା ୟୁ ଡୁ ରିଡ୍ ଇଂଲିଶ। ବର୍ତ୍ତମାନ ଡୁଟା ଆଗକୁ ଆଣି ବାହାରି ତ ଏଇଠି ଲେଖିବା କ'ଣ ଡୁ ୟୁ ରିଡ୍ ଇଂଲିଶ ତ ପ୍ରଶ୍ନ ପଚାରିଦେଲେ ତ ଏଇଟା ହେଲା ବୋଧେ। ତ ଏଥିରୁ ଆମେ ଜାଣିଲେ ଯଦି ଥାର୍ଡ଼ ପର୍ସନ ସିଙ୍ଗୁଲାର ଅଛି ତ ସବଜେକ୍ଟଟା ତ ପ୍ରଥମେ ଲେଖିବା ଡଜ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଲେଖିବା। ଭର୍ବରେ କୌଣସି ଏସ୍ ଏସ୍ ଲଗେଇବାନି, କାରଣ ଯେହେତୁ ଆମେ ଡଜ୍ଟା ଆଗରୁ ଲେଖିଛେ ଯେହେତୁ ଏସ୍ଟା ଲେଖିଛେ ଆମେ ଲେଖିପାରିବାନି ଡୁ ପରେ ଏମିତି ଲେଖିପାରିବାନି ଯେ ଆମେ କ'ଣ ନା ଏଇ ଜିନିଷଟା ଯଦି ଆମେ ଲେଖିଥାନ୍ତେ କ'ଣ ନା ଡଜ୍ ଏଲିଫ୍ୟାଣ୍ଟ ଇଟ୍ ଗ୍ରାସ୍ ତ ଆମେ କହିବା ଏସ୍ଟା ଏପଟେ ଲେଖିବି ଡୁ ଏଲିଫ୍ୟାଣ୍ଟ ଇଟ୍ସ ଗ୍ରାସ୍। এইটা ভুল। ତ ଆମେ କେବଳ ଡଜ୍ଟା ଏଇପଟେ ହିଁ ଲେଖିବା, ଏପଟେ ଲେଖିପାରିବାନି, ଏଇଟା ହେଲା ରଙ୍ଗ। ତ ଆମେ ଏତିକି ଗଲା। ତାପରେ ତ ଏଥିରୁ ଜାଣିଲେ ଯେ ଯେତେବେଳେ ଆମର ଗୋଟେ ସେଣ୍ଟେନ୍ସ ଦେଇଛି ଓଡ଼ିଆରେ ଗୋଟେ ବାକ୍ୟ ଦେଇଛି ପ୍ରଶ୍ନବାଚକ ଦେଇଛି ତ ତାକୁ ଆମେ କିପରି ପ୍ରଥମେ ଲେଖିବା। ତ ଯଦି ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି ତ ପ୍ରଥମେ ଗୋଟେ କାମ କରିବ ନା ଯଦି ସିଙ୍ଗୁଲାରରେ ଯାଉଛି ସିଙ୍ଗୁଲାର କେଉଁ ସିଙ୍ଗୁଲାର ଥାର୍ଡ଼ ପର୍ସନ ସିଙ୍ଗୁଲାର ଯାଉଛି ତ ଥାର୍ଡ଼ ପର୍ସନ ସିଙ୍ଗୁଲାରରେ କ'ଣ କରିବ ନା ଡଜ୍ଟାକୁ ଆଗକୁ ଆଣିବା ହାରି ତାପରେ ବାକ୍ୟଟି ଲେଖିଦେବ। ତ କିପରି ଲେଖିବ ପୁଣି ସବଜେକ୍ଟ ଲେଖିବ, ସବଜେକ୍ଟ ପରେ ଭର୍ବ ଲେଖିବ। ଭର୍ବରେ କୌଣସି ଏସ୍ ଲଗେଇବନି ଯେହେତୁ ଆଗରୁ ଲେଖାଯାଇଛି ଡଜ୍, ତାପରେ ଅବଜେକ୍ଟ, ତାପରେ ଏମିତି ଲେଖିଛି ନେବ ଯାହା ବି ୱାର୍ଡ଼ ଥିବ ତାପରେ କ୍ୱେଶ୍ଚିନ୍ ମାର୍କ। ଏଇଟା ହେଲା କ୍ୱେଶ୍ଚିନ୍। ଯଦି ଫାର୍ଷ୍ଟ ପର୍ସନ ଆଉ ସେକେଣ୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥିବ ତ ସେଥିରେ ଡୁ ତାପରେ ସବଜେକ୍ଟ ମାନେ ଆଇ କିମ୍ବା ୟୁ, ତାପରେ ଭର୍ବରେ କୌଣସି ଏସ୍ ଲାଗିବନି, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚିନ୍ ମାର୍କ। ଏଇଟା ହେଉଛି ଫଣ୍ଡା। ତ ତାପରେ ଆମର ଆଉ ଗୋଟେ ହେଲା ଯେମିତି ଆମର ସବଜେକ୍ଟଟା ପ୍ଲୁରାଲ ଥିବ ତ ତେବେ ଆମେ କିପରି ଭାବରେ ପ୍ରଶ୍ନ ପଚାରିବା। ତ ଯଦି ଆମର ସବଜେକ୍ଟଟା ପ୍ଲୁରାଲ ଥାଏ ତ ଆମର କେମିତି ଭାବରେ ତାକୁ ନେଇକିନା ପ୍ରଶ୍ନବାଚକ ଯଦି ଶବ୍ଦ ଦେଇଥିବ ସବଜେକ୍ଟଟା ପ୍ଲୁରାଲ ତ ତାକୁ ପ୍ରଶ୍ନବାଚକ ଦିଆଯାଇଥିବ ତ କିପରି ଭାବେ ତାକୁ ଟ୍ରାନ୍ସଲେସନ୍ କରିବା। ସବଜେକ୍ଟ ପ୍ଲୁରାଲ ଭର୍ବରେ ଅବଜେକ୍ଟ, ଏଇଟା ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଯାହାକି ଆମେ ଯେଉଁ ଟେନ୍ସର ଫର୍ମୁଲା ଥିଲା ଯାହା ଫାର୍ଷ୍ଟ ଦୁଇଟା ଫର୍ମୁଲାରେ ଥିଲା ଯେଉଁ ଫର୍ମାଟ୍ ଦୁଇଟା ପଡ଼ିଥିଲା ସେଇଠି ମଧ୍ୟରୁ ସେକେଣ୍ଡଟା ପଢ଼ୁଛେ ପ୍ଲୁରାଲ ଯେମିତି ଅଛି ସବଜେକ୍ଟ ଆଣ୍ଡ ପ୍ଲୁରାଲ। ତ ଯେତେବେଳେ ଆମେ ପ୍ରଶ୍ନ ପଚାରିବାକୁ ନେଇକିନା କ'ଣ କରିବା ଯେହେତୁ ମୁଁ କହିଛି ଯେ ଭର୍ବରେ କୌଣସି ଏସ୍ ଲାଗିନି ତ ଆଗ ପ୍ରଥମେ ଲେଖିଲେ ଡୁ। ଦେଖେ ଯଦି ସିଙ୍ଗୁଲାର ଅଛି ତ ଡଜ୍ ଲେଖିବ, ଯଦି ପ୍ଲୁରାଲ ଅଛି ତ ଲେଖିବ ଡୁ। ଆଉ ଆକ ମଧ୍ୟରେ ଦୁଇଟା ଜିନିଷ ବ୍ୟତିକ୍ରମ ଆସିଥାଏ, ଦୁଇଟା ଜିନିଷ ଏକ୍ସେପସନାଲ ଆସେ। ତ ସେଇ ଦୁଇଟା ଜିନିଷ ହେଉଛି ଫାର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନ ସିଙ୍ଗୁଲାରରେ ମଧ୍ୟ ଡୁ
ଆଗକୁ ଆସେ କିନ୍ତୁ ଯେହେତୁ ଗୋଟେ ଆମେ କହିବା ସିଙ୍ଗୁଲାର ସେଥିରେ ଡଜ୍ ଆସିବ ନାହିଁ ମୁଁ କହିଛି ପୂର୍ବରୁ। ତ ବର୍ତ୍ତମାନ ଦେଖ ଏଇଟା କେବଳ କ'ଣ କରିବା ନା ପ୍ରଶ୍ନବାଚକ କେବଳ ଡୁଟା ଆଗକୁ ଆଣିବା ଭାରି। ତ ଆମେ ଯଦି ଏଇଟା ଲେଖିଥାନ୍ତେ ହାତୀମାନେ ଘାସ ଖାଆନ୍ତି ଯଦି ଆମର ପ୍ରଶ୍ନ ଯଦି କୋଶ୍ଚିନ୍ ନଥାନ୍ତା ତ କ'ଣ ଥାନ୍ତା ହାତୀମାନେ ଘାସ ଖାଆନ୍ତି ହାତୀମାନେ ଘାସ ଖାଆନ୍ତି ଘାସ ଖାଆନ୍ତି ଖାଆନ୍ତି ତ ତ ଆମେ ଲେଖିବା ଏଲିଫ୍ୟାଣ୍ଟସ୍ ଯେହେତୁ ଏଟା ପ୍ଲୁରାଲ ତ ଲେଖିବି କ'ଣ ଏଲିଫ୍ୟାଣ୍ଟସ୍ ତ ଲେଖିଲେ ତ ଇଟ୍ ଏଇଟା ଇଟ୍ ଲେଖିବା ଇଟ୍ସ ଲେଖିବାନି କାରଣ ପ୍ଲୁରାଲରେ ଏସ୍ ଲାଗେନି ଗ୍ରାସ୍ ଫୁଲ୍ ଷ୍ଟପ୍ ସଲା। ତ ଯେହେତୁ ମୁଁ କହିଛି ଯେ ଯେହେତୁ ଏଟା ପ୍ଲୁରାଲ ଅଛି ତ ପ୍ରଶ୍ନ ପଚାରିଲେ କ'ଣ କରିବା ନା କେବଳ ଆଗ ଲେଖିଦେବ ଡୁ ଲେଖିବ ପ୍ଲୁରାଲ ଅଛି ଏଲିଫ୍ୟାଣ୍ଟସ୍ ଇଟ୍ ଭର୍ବରେ ଆସେ କିମ୍ବା ଏସ୍ ଲାଗିବନି ଏଇଟା ଦେଖିଥାଉ ତାପରେ ଗ୍ରାସ୍ ପ୍ରଶ୍ନବାଚକ ସଲା। ତ ଏମିତି ଭାବରେ କୁହାଯାଏ। ତ ଯେତେବେଳେ ଗୋଟେ ବାକ୍ୟ ପ୍ରଶ୍ନ ପଚରା ଯାଇଥିବ ସିମ୍ପଲ ପ୍ରେଜେଣ୍ଟରେ ତ ଆମେ କ'ଣ କରିବା ନା ପ୍ରଥମେ ଡୁ ଲେଖିଦେବା ତାପରେ ପ୍ଲୁରାଲ ସବଜେକ୍ଟଟା ଲେଖିଦେବା ତାପରେ ଭର୍ବଟା ଲେଖିବା ସେଥିରେ କୌଣସି ଏସ୍ ଲାଗିବନି ତାପରେ ଯାହା ବି ୱାର୍ଡ଼ ଅଛି ତା ସହିତ ଆଉ କିଛି ୱାର୍ଡ଼ ଯେମିତି ଅଛି ଯେପରିକି ଗ୍ରାସ୍ ତାପରେ ପରିଶେଷରେ ପ୍ରଶ୍ନବାଚକ ଦେଇଦେବା ସେତିକି। ଯଦି ଏହା ସିଙ୍ଗୁଲାର ସବଜେକ୍ଟ ଅଛି ତ କ'ଣ କରିବା ପ୍ରଥମେ ଡଜ୍ ଲେଖିବ ଯଦି ସବଜେକ୍ଟଟା ସିଙ୍ଗୁଲାର ଅଛି କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି ତ ପ୍ରଥମେ ଡଜ୍ ଲେଖିବ ତାପରେ ସବଜେକ୍ଟ ଲେଖିବ ତାପରେ ଭର୍ବରେ ଏସ୍ କିମ୍ବା ଏସ୍ ଲେଖିବ ଏଥିରେ ହଉ କି ଏଥିରେ ହଉ ପ୍ରଥମେ ଯଦି ତାପରେ କୌଣସି ଭର୍ବରେ ଏସ୍ ଲେଖାଯାଏ ନାହିଁ। ଦେଖ ଏଥିରେ ମଧ୍ୟ ଭର୍ବରେ କୌଣସି ଏସ୍ ଲେଖାଯାଏନି କିନ୍ତୁ ତା ପୂର୍ବରୁ ପ୍ରଶ୍ନରେ ପ୍ରଥମେ ଦେଖିବ ପ୍ରଶ୍ନବାଚକ ସେଣ୍ଟେନ୍ସରେ ଯେତେବେଳେ ସବଜେକ୍ଟଟା ସିଙ୍ଗୁଲାର ଅଛି ତ ପ୍ରଥମେ ଡଜ୍ ଲେଖିଲ ତାପରେ ସବଜେକ୍ଟ ଲେଖିଲ ଭର୍ବ ଲେଖିଲ ଅବଜେକ୍ଟ ଲେଖିବ କିନ୍ତୁ ଯେତେବେଳେ ପ୍ଲୁରାଲ ଅଛି ସେତେବେଳେ ପ୍ରଥମେ ଡୁ ଲେଖିବ କିନ୍ତୁ ସେଥିରେ ଡଜ୍ ଲେଖୁଥିଲ ଏଇଟା ସିଙ୍ଗୁଲାରରେ ଡଜ୍ ଲେଖୁଥିଲ ପ୍ଲୁରାଲରେ ଡୁ ଲେଖିବ ତାପରେ ସବଜେକ୍ଟ ଲେଖିଦେବ ତାପରେ ଭର୍ବ ଲେଖିବ ଭର୍ବରେ ଏଥିରେ ମଧ୍ୟ ଏସ୍ ନାହିଁ ସେଥିରେ ବି ଲେଖିବନି ତାପରେ ଅବଜେକ୍ଟ କ୍ୱେଶ୍ଚିନ୍ ମାର୍କ। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ସବଜେକ୍ଟ ଯେତେବେଳେ ପ୍ଲୁରାଲ ହେଉଛି କେବଳ ଡୁ ଲେଖା ହେଉଛି ଯେତେବେଳେ ସବଜେକ୍ଟଟା ପ୍ଲୁରାଲ ହେଉଛି ସେଥିରେ ଡଜ୍ ଲେଖାଯାଉଛି। ତ ଏତିକି ହେଉଛି ପାର୍ଥକ୍ୟ। ତ ପରେ ପଢ଼ିବା କିପରି ନେଗେଟିଭ୍ କରାଯାଏ କିପରି ନାହିଁ କୁହାଯାଏ ଯେପରିକି ହାତୀମାନେ ଘାସ ଖାଆନ୍ତି ନାହିଁ କିପରି ଲେଖାଯିବ ମୁଁ କହିଲି କ'ଣ ହାତୀମାନେ ଘାସ ଖାଏ ତାପରେ ପ୍ରଶ୍ନବାଚକକୁ ପରିବର୍ତ୍ତନ କଲେ ହାତୀମାନେ ଘାସ ଖାଆନ୍ତି କି ତାହା ବର୍ତ୍ତମାନ କହିଲି କିପରି ଖାଆନ୍ତି କି ପ୍ରଶ୍ନ କରାଯାଏ ପରେ କହିବି କିପରି ଯେ ଆମେ ପରିବର୍ତ୍ତନ କରିବା ହାତୀମାନେ ଘାସ ଖାଆନ୍ତି ନାହିଁ ଅର୍ଥରେ ପ୍ରକାଶ କଲେ କିପରି ଭାବରେ ପ୍ରକାଶ କରାଯାଏ ସେଇଟା କହିବି। ଯଦି ଆମର ଥାର୍ଡ ପର୍ସନ ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ଥାଏ ତ ପ୍ରଥମେ ଆଗ ଦି ଭାଗରେ ବିଭକ୍ତ ହେଇ ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରେ ସେତେବେଳେ ଦି ପ୍ରକାରର ଫର୍ମାଟ ଆସିବ। ତ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି ତ ପ୍ରଥମେ ଡଜ୍ ଲେଖିବା ତାପରେ ଥାର୍ଡ ପର୍ସନ ସିଙ୍ଗୁଲାର ମାନେ ସବଜେକ୍ଟଟା ଲେଖିବା ତାପରେ ଭର୍ବ ଲେଖିବା ତାପରେ ଅବଜେକ୍ଟ ଲେଖିବା ତାପରେ କ୍ୱେଶ୍ଚିନ୍ ମାର୍କ ଦେବା ତାପରେ କିନ୍ତୁ ଯଦି ଏଇଟାକୁ ଛାଡ଼ିଦେଲେ ଆଉ ଯେକୌଣସି ସବଜେକ୍ଟ ହଉ ଯାହା ଏଥିରୁ ମାନେ ପ୍ଲୁରାଲଟା ହଉ କିମ୍ବା ଥାର୍ଡ ପର୍ସନ ପ୍ଲୁରାଲଟା ହଉ କିମ୍ବା ସେକେଣ୍ଡ ପର୍ସନର ସିଙ୍ଗୁଲାର ପ୍ଲୁରାଲ କିମ୍ବା ସେକେଣ୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲ ହଉ କେବଳ ଏଇଟାକୁ ଛାଡ଼ିଦେଲେ ଆଉ ଯେତେ ଶବ୍ଦ ୱାର୍ଡ଼ ଥିବ ତ ପ୍ରଥମେ ତା ପାଇଁ ଫର୍ମୁଲା ହେଲା ଡୁ ଲେଖିବା ତାପରେ ସବଜେକ୍ଟ ଲେଖିବା ତାପରେ ଭର୍ବ ଲେଖିବା ତାପରେ ଅବଜେକ୍ଟ ଲେଖିବା। ତ ଆମେ ଦୁଇଟା ଏଥିରୁ ଆମେ ଜାଣିଲେ ଯେ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି ତ ପ୍ରଥମେ ଡଜ୍ ଲେଖିବା କିନ୍ତୁ ଯଦି ଆକୁ ଛାଡ଼ିଦେଲେ ଆଉ ଯେକୌଣସି ଥାଉ ତ ତାପରେ ଯଦି ଥିବ ଯଦି ଥିବ ତ ପ୍ରଥମେ ଡୁ ଲେଖିବା। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ପ୍ରଥମେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଡଜ୍ ଅନ୍ୟ ଜିନିଷରେ ଡୁ ବାସ୍ ଏତିକି ବାଏ।